आईमार कहानी शुणा क्या भल न लगे हेले खुशी लगे जितेबाला आधुनिकतार स्पर्श से कहानीर चरित्र माने जीवंत हो जाती। तेरे आसतु देखा यह कहानीटी। खरा दिन पिंपड़ीटीए एक गछ मूले रोथाए। प्रतिदिन राति पाइले तार कर्ममय जीवनर आरंभ हुए। पहाड़ सेपटू सूर्य उई आसिले से पाख जंगल को बाहरी जाए। जंगल फलमूल जहा पाए संग्रह कर निज घरे साइती रखे। आगक वर्षा दिन एबेठू सजग नहले सेतेबेलकू असुविधा। समय असमय घरे खाद्य नथिले भोक उपास रहिबाकू पड़िबो। सेथिपाई से आगरू सजग थाए, सबुबेले खाद्य संग्रह रे व्यस्त थाए। किछि दूर रे झिंटिकाटीए नदी कूल रोथाए। खरा दिन सरी सरी आसुଥାଏ, तार किंतु किछि चिंता न था। सबु बेले खाली नाच आउ गीत। राति पाइले भोक शोष भूली से नाच गीत रे माती जाए। नाची हालिया हो पड़े से गछ मूले थका मारी बसी जाए। अरे पिपुड़ी भाई सकाळु सकाळु बोझटा धरी कुआड़े जाइछ
ଏଇ ପାଖ ଜଙ୍ଗଲକୁ ସେଠି ମୋର ବହୁତ କାମ ବାକି ପଡିଛି। ଏ କଅଁଳିଆ ଖରା କେତେ ବଢିଆ ଲାଗୁଛି। ଆସୁନ ଟିକେ ନାଚି ଗାଇ ମଉଜ କରିବା। କାମ ପାଇଁ ତ ସାରା ଦିନ ପଡୁଛି। ନାଇଁ ନାଇଁ, ମୋ ପାଖରେ ଏବେ ସମୟ ନାହିଁ। କେତେ କାମ ମୋର ବାକି ପଡିଛି। ସବୁବେଳେ ଖାଲି କାମ କାମ ଆଉ କାମ। କାମ କଲେ କଣ ଦୁଃଖ ଦୂର ହେଇଯିବ? ଜୀବନରେ ଟିକେ ନାଚ ଗୀତର ମଜା ନିଅ, ମନଟା ଭଲ ରହିବ। ନାଚିଲେ ଗାଇଲେ କଣ ପେଟ ପୁରିବ? ଆଗକୁ ପୁରା ବର୍ଷା ଦିନ। ଏବେଠୁ ଖାଦ୍ୟ ନ ସଞ୍ଚିଲେ ସେତେବେଳକୁ ଖାଇବା କଣ? ବର୍ଷା ଦିନେ କଣ ଗଛ ସବୁ ମରିଯିବେ? ଫଳ ଆଉ ଫଳିବନି? ପୃଥିବୀରୁ କଣ ଖାଦ୍ୟ ଶସ୍ୟ ସରିଯିବ? ଆରେ ସେତେବେଳକୁ ଆହୁରି ଅଧିକ ମିଳିବ। ହଉ ହଉ, ବର୍ଷା ଦିନ ଆସିଲେ ଜାଣିବ। ମୁଁ ଯାଉଛି। ଏତେ ବୁଝାଇଲା ପରେ ବି ଝିଣ୍ଟିକା କିଛି ବୁଝିଲାନି। ପୁଣି ସେ ନାଚ ଗୀତରେ ମାତିଗଲା। କିଛି ଦିନ ପରେ ବର୍ଷା ଦିନ ଆସିଗଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ତୁହାକୁ ତୁହା ବର୍ଷା ଲାଗି ରହିଲା। ପିମ୍ପୁଡ଼ିର କିନ୍ତୁ କିଛି ଚିନ୍ତା ନଥାଏ। ସେ ତାର ଘରେ ଆରାମରେ ଥାଏ। ଝିଣ୍ଟିକାର ଦୁଃଖ କିନ୍ତୁ କହିଲେ ନ ସରେ। ଭୋକ ଉପାସରେ ସେ ଗଛ ମୂଳେ ବସି ବର୍ଷାରେ ଭିଜୁଥାଏ। ଧୀରେ ଧୀରେ ବର୍ଷା ବଢ଼ିବାକୁ ଲାଗିଲା। ଥମିବାର ନାଁ ନେଉନଥାଏ। ନିଜ ଭୁଲ ପାଇଁ ମୁଣ୍ଡରେ ହାତ ପିଟିବା ଛଡ଼ା ଝିଣ୍ଟିକା ପାଖରେ ଅନ୍ୟ ଉପାୟ କିଛି ନଥାଏ। ଶେଷରେ ଭୋକ ସହି ନ ପାରିବାରୁ ସେ ପିମ୍ପୁଡ଼ି ପାଖକୁ ଆସିଲା। ପିମ୍ପୁଡ଼ି ଭାଇ, ଘରେ ଅଛ ନା ନାହିଁ? ହଁ, କଣ ହେଲା? ଭାଇ, ମୁଁ ଆଜି ମୋ ଭୁଲ ବୁଝିପାରିଛି। ସେଥିପାଇଁ 3 ଦିନ ହେଲା ଭୋକ ଉପାସରେ କଷ୍ଟ ପାଉଛି। ଦୟାକରି ମୋତେ କିଛି ଖାଦ୍ୟ ଦିଅନ୍ତନି। ବୁଝିଲା ତ କିଏ ବୋକା? ବେଳ ଥାଉ ଥାଉ ସଜାଗ ନହେଲେ ଏମିତିକା ଦୁଃଖ ଭୋଗିବାକୁ ପଡେ। ହଉ, ଏତକ ନିଅ। ପିମ୍ପୁଡ଼ିର ସାହାଯ୍ୟ ପାଇ ଝିଣ୍ଟିକାର ଜୀବନ ବଞ୍ଚିଲା। ତା ପରଠୁ ଝିଣ୍ଟିକାର ମନ ବଦଳିଗଲା। ସମୟର ମୂଲ୍ୟ ସେ ବୁଝିଲା। ମଉଜ ଛାଡ଼ି କାମ ଧନ୍ଦାରେ ମନ ଦେଲା। ଝିଣ୍ଟିକାର ଜୀବନ ସୁଧୁରିଗଲା।